ଆସୁନ କଣ ଦିଟା ଖାଇଦବ ସକାଳୁ ମତେ କାଠ ଚିରି ବାବା ମୋ ଘର ଭଲ ଲାଗି କି ହେଇଛି କେମିତି ଫୁଲେଇକି ଡାକୁଛ କୋଉ ତ ଡାକନି କଣ ପାଇଁ ତୁମେ ଡାକୁଛ ଖାଇଦେ ଡାକି ନଥାନ୍ତି ଯେ ଆଉ କାଲି ରାତିରେ ତମେ ଯୋଉ ପାଡ଼ ପାଡ଼ିଛ ରାତି ସାରା ଟିକେ ଶାନ୍ତିରେ ମୁଁ ଶୋଇ ପାରିଲି ଚାଲ ପଖାଳ ମୁଣ୍ଡେ ଖାଇଦବ ପେଟଟା ଟିକେ ସଫା ହବ କଣ ପାଇଁ ପାଡିନି ତ କାଇଁ ସେ କଥା କହିଲ ଦାନ୍ତଟାକୁ ଦେଖେଇ ଦଉଛ ପାଡି ବାର ମୂଳ ଦୁଆ ତମରି ଘର ଲୋକ ମାନେ ତମ ବାପ ଘର ଲୋକ ଛନଛନିଆ ମୁଳା ଦେଇ ପଠେଇଛନ୍ତି 2 କିଲୋ ଖଣ୍ଡେ ଆଉ ତ କିଛି ନାହିଁ ଖାଇଦିଅ କହିକି ଭାଜିଦେଲ ଲଙ୍କା ଜିରା ଗୋଟେ ପକେଇକି ଖଡଖଡିଆ କରିକି ଭାଜିଦେଲ ଆଉ ମୁଁ ତ ଖାଇଦେଇ ମୋ ଗାଣ୍ଡରୁ ବାହାରୁଛି ଆଉ ତମେ ଖାଉଥିଲ କଣ ପାଇଁ ତମେ ଜାଣିଛ ମୂଳା ଖାଇଲେ ପାଡ଼ ହୁଏ ଖାଇଲ କଣ ତମେ ଭାଜୁଥିଲ କଣ ପାଇଁ ତମର ତ ଆଉ କିଛି ଦେଇପାରିବେନି ସେ ମୂଳାକୁ ଦେଇଛନ୍ତି ହଉ ହଉ ଚାଲ ପଖାଳ ହଉ ଖାଇଦବ ହଉ ଚାଲ କଣ କରୁଛ ତାର ଗୋଟେ ଖାଇଦବା ଭୋକ ବି ଲାଗିଲାଣି ଚାଲ ମାନେ ଆଣ ଡାକି ଦିଆଲ ମାନେ ଇଏ କରିକି କଣ ଖାଇ ଆଣ ସେ ମୂଳା ଦବନି ଆଜି ହେଲା ଯଦି ଶୁଖୁଆ ଫୁକୁଆ ଟିକେ ଅଛି ନେଇକି ଆସ ଖାଇଦିଅ 2 ଖଣ୍ଡ କାଠ ଚିରି ଦିଏ ଯାହା ବି କୁହ କାଠର ରୋଷେଇଟା ସବୁଠାରୁ ଗୋଟେ ବଢିଆ ସ୍ୱାଦ ଦେଇଥାଏ ନୁହେଁ କି କଥା ଗୋଟେ ଦୁଃଖ ଲାଗିଲା ମାମାଲି ସକାଳଟା ଯାଇକି ମୁଁ ଖାଇ ନାହିଁ ପିଇ ନାହିଁ ଗୋଟେ ପାଡ଼ ବିଷୟରେ କହିଦିଆଗଲା ମତେ ଭାରି ସେ ଦୁଃଖ ଲାଗିଲା ଗୋଟେ ଛଟା ଅଛି ପାଡ଼ର ପାଡ଼କୁ ନ କରିବ ଘୁଣା ପାଡ଼ ହଉଛି ଠାକୁରଙ୍କ ଝୁଣା ବୁଝିଲ କିଏ ତମ ମୁଣ୍ଡ କାମ କରିନି ସକାଳୁ ପାଡ଼ ହଉଛ ଆରେ ନା ପାଡ଼ କେତେ ପ୍ରକାର ଅଛି ଜାଣିଛ ନା ତମେ କେତେ ପ୍ରକାର ଦି ପ୍ରକାର ମାନେ ସାଉଣ୍ଡଟା ହୁଏ ପ୍ରକାର ନୁହେଁ ମାନେ 2 ପ୍ରକାର ସାଉଣ୍ଡ ହୁଏ ଗୋଟେ ହେଲା ଠୁ ମାନେ ଦେଖତେ ଗୋଟେ ଲୋକ ଗାଣ୍ଟିକି ଠୁକ୍ ନା କରିଦେବେ ଆଉ ଗୋଟେ ଲୋକ ଗାଣ୍ଟି ଦାବିକି ମାନେ ଯାତ୍ରା ଫାତ୍ରାରେ ଦେଖିବ ବାଦାମ ଫାଦାମ ଖାଇକି ପାଡ଼ି ଗନ୍ଧେଇବ ସତ କଥା ତମେ କାହିଁକି ସେ ପାଡ଼ କଥା କହୁଛ ନା ସେ କଥା ନୁହେଁ କାରଣ ମୁଁ ପାଡ଼କୁ ଦେଖିଲା ପରେ ମାନେ ଚିନ୍ତା କରେ ବଡ଼ରୁ ସେ ପାଡ଼ ହବାଟା କେବେ ହଉଛି ମାନେ ଗନ୍ଧାଏନି ଫୁସ୍ ପାଡ଼ଟା ଗନ୍ଧାଏ ତା ମତଲବ ମୁଁ ଗୋଟେ ଚିନ୍ତା କଲି ଯେଉଁମାନେ ଆଜିକାଲି ଦୁନିଆରେ କ୍ଲିୟରଲି କହନ୍ତି ସିଧା କହନ୍ତି ବଡ଼ ଜୋର ସେ କହନ୍ତି ତାଙ୍କ ହୃଦୟ ଖୋଲା ମାନେ ପାଡ଼ ଭଳିଆ ଜମା ଗନ୍ଧେଇବନି ତାଙ୍କ ହୃଦୟରେ କିଛି ନଥାଏ ପାଡ଼ି ଦିଅନ୍ତି ନା ମୁଜୁ ମୁଜିଆ ଭିତରେ ଗୋଟେ କଥା ଥିବ ଉପରେ ଗୋଟେ କଥା କହୁଥିବ ଦିମାଗରେ ଗୋଟେ କଥା ଚାଲିଥିବ ଦୁନିଆକୁ ସବୁବେଳେ ଖାଲି ଗୁଳେଇ ଘାଣ୍ଟେଇକି ମାନେ ପରିବାର ହଉ କିମ୍ବା ଭାଇରେ ହଉ ସବୁବେଳେ ଖାଲି କିଛି ନା କିଛି ଗୋଟେ କାଚରୁ ମାଚରୁ କରିକି କହୁଥିବେ ଏଟା ସତ କଥା କି ନାହିଁ ମୁଁ ଗୋଟେ କଥା କହିବି କହୁନ ହଉ ସେସବୁ କଥା ଛାଡ଼ ତମ ପାଇଁ ଆଜି ବହୁତ ସାରା ଆଇଟମ କରିଛି ହଁ ତମେ ଖାଇବ କିନ୍ତୁ ଆଜି ରାତିରେ ଯେମିତି ନ ପାଡ଼ିବ ହେଲା ହୋ ବଢିଆ ବଢିଆ ଆଇଟମ ତ ସବୁ କରିଛ ଲୋଭ ହଉଛି କିନ୍ତୁ ଖାଇବି ତ ପାଡ଼ିବିନି ସତ କଥା କିନ୍ତୁ ଆଉ ଗୋଟେ କଥା ମାମାଲି ତମେ ମୋ ପ୍ରଶ୍ନର ଉତ୍ତର ଦେଲନି କଣ କହିଲ ଏ ଯୋଉ ପାଡ଼ ବିଷୟରେ ଆକ୍ଚୁଆଲି ସତ କଥା ଯେମାନେ ଜୁଟ ସେ ପାରନ୍ତି ଆଉ ଜୁଟ ସେ କଥା ହନ୍ତି ସେମାନେ ହୃଦୟରୁ ଖୋଲା এটা ঠিক কি ভুল ଯୋଉମାନେ ଭିଡିଓ ଦେଖୁଛନ୍ତି ସେମାନେ ଉତ୍ତର ଦେବେ ରହିଲୁ ଜୟ ଜଗନ୍ନାଥ।